ଭାରତ ସରକାର ଯେଉଁ ବଦଳା ନିଅନ୍ତୁ, ଆଉ ଆମ ଛୁଆପିଲା ଛୋଟ ଅଛନ୍ତି, ଚୀନ ଅବସ୍ଥା ହେଇଗଲା ଚୀନ ପାଇଁ, ଆମ ଛୁଆପିଲାଙ୍କୁ ବାପା ଶହୀଦ ହେଇଗଲେ, ସେ ତିନିଟା ସାର ଆମ ଛୋଟ ଛୋଟ ଝିଅ ଛୁଆ ଅଛନ୍ତି। ଆଉ ସରକାର ବସ ଏଇ ବୋଲନା ଚାହତି କି ଚୀନ ବାଲୁ ସେ ବଦଲା ଲେ ଔର ମେରେ ପାପା କା ଜୋ ମେରେ ପାପା ଜୋ ଶହୀଦ ହୁଏ ହେ ଉନକା ଉନକୋ ହାଁ ଉନକୋ ଆତ୍ମା କୋ ଶାନ୍ତି ମିଲେ।